କାର୍ତ୍ତିକ ମାସ ତ ସରିଗଲା, ଡଙ୍ଗା ଭସା ସରିଗଲା, ଆମର ସବୁ ପୁଣ୍ୟ ମାସଟା ଆମର ସରିଗଲା, କିନ୍ତୁ ଆସୁଛି ଆଉ ଗୋଟେ ମାସ, ସେକୁ ମାର୍ଗଶିର ମାସ। ମାର୍ଗଶିର ମାସ ହେଉଛି ମାସ ଭିତରେ ଶ୍ରେଷ୍ଠ ମାସ, ଆଉ ତାଙ୍କ ମାସର ଶ୍ରେଷ୍ଠ ମାସ ବୋଲି କୁହାଯାଏ। ହେଲେ ବି ଆଜି ହେଉଛି ଛାଡ଼ଖାଇ, ଛାଡ଼ଖାଇରେ ଆମର ସବୁ କ'ଣ କ'ଣ ହେବ ଘରେ ମୁଁ ଆପଣମାନଙ୍କୁ ଜଣେଇବି। ଆମ ଘରେ ତ ସକାଳର ଜଳଖିଆ ଗୁଡ଼ିକ ସବୁ ସରିଗଲାଣି, ଆଉ ବର୍ତ୍ତମାନ ଖରାବେଳର ରୋଷେଇ ଚାଲିଛି। କ'ଣ କ'ଣ ସବୁ ହେବ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମ ଘରେ ବର୍ତ୍ତମାନ ଆମେ ଯେଉଁ ଘରେ ରହିଛୁ, ସେ ଆମର ଶ୍ୱଶୁର ତିଆରି କରିଥିଲେ ସେ ଘରକୁ। ମୋ ବାହାଘର ହେଇଗଲାଣି 22 ବର୍ଷ ହେଇଗଲାଣି, 22 ବର୍ଷ ଆଗରୁ ଏ ଘର ହେଇଥିଲା, ମୋର ବାହାଘର ଏଇ ଘରେ ହିଁ ହେଇଥିଲା, କିନ୍ତୁ ମୋ ଯାଆର ବାହାଘର ସେପଟ ଘରେ ହେଇଥିଲା, ଆଉ ଗୋଟେ ଘରେ। ସେମାନେ ଏ ଘରକୁ ଆସିଥିଲେ ମୋ ବାହାଘର ପରେ, ସମସ୍ତେ ଆସିଲେ ଏ ଘରକୁ। ଆଉ ଏ ଘରେ ଯେତେବେଳେ ବାପା ଆମର ତିଆରି କରିଥିଲେ, ଶ୍ୱଶୁର ତିଆରି କରିଥିଲେ, ସେତେବେଳେ ଏ ଘରେ ଟାଇଲ୍ କିମ୍ବା ମାର୍ବଲ ହିଁ ନଥିଲା, ପକେଇ ନଥିଲେ, କେବଳ ରୋଷେଇ ଘରେ ବାଥରୁମ୍ ଲାଟ୍ରିନ୍ ପଡ଼ିଥିଲା, ଆଉ ପଡ଼ିନଥିଲା। ତା'ପରେ ଆମର ଝିଅ ବାହାଘର ବେଳକୁ ଆମେ ପକେଇଲୁ ମାର୍ବଲ, ଆଉ ସରି ଟାଇଲ୍ ସବୁ ପକେଇଲୁ। ସେପଟ ଘରରେ ଗୋଟେ ଡିଜାଇନ୍ ପକେଇଥିଲୁ, ଏପଟ ଘରରେ ଗୋଟେ ଡିଜାଇନ୍ ପକେଇଥିଲୁ, ତ ଆମର ହେଲା। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ଏ ଘରେ ରହିଛୁ, ଆସ୍ତେ ଆସ୍ତେ ଏ ଘରକୁ ମଡ଼ିଫାଏ ଆମେ କରୁଛୁ, ଆଉ ଏ ଘର ଛାଡ଼ିକି ତ ଆଉ କେଉଁଠି ଯାଇ ହେବନି। ଯେହେତୁ ଆମର ପୁରୁଣା ଘର ହେଲେ ବି ପୁରୁଣା ଘରକୁ ବି ବାଗେଇ ଦେଲେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଆମର ରୋଷେଇ ଘରେ ଆମର କବାଟ ଗୁଡ଼ା ହେଇନଥିଲା, କାଠରେ ଥାକ ଭଳିଆ ହେଇଥିଲା। ସେ ରୋଷେଇ ଘରେ ଯେଉଁ ଥାକ ହେଇଥିଲା, ସେ ଥାକରେ ଆମେ ଗ୍ରୋସରୀ ଆଇଟମ୍ସ ସବୁ ରଖୁ, ଆଉ ଏବେ ତାଙ୍କୁ ଆମେ କରିଦେଇଛୁ କବାଟ ଭଳିଆ କରିଦେଇଛୁ, ଆଲୁମିନିୟମର କବାଟ କରିଛୁ। କାହିଁକି ନା ଆମର ଯେହେତୁ ତଳ ଘର, ତଳ ଘରେ ସୋକ୍ଟା ବେଶୀ ହୁଏ, ପାଣି ସୋକ୍ ହୁଏ, କାନ୍ଥ ଗୁଡ଼ିକ ଖରାପ ହେଇଯାଏ, ତ ସେଥିପାଇଁ ଆମେ କାଠର ନ କରିକି ଆମର ଆଲୁମିନିୟମର କରିଦେଇଛୁ। ଆଉ ଚାଲନ୍ତୁ ଦେଖିବା ଆମର କେମିତି କ'ଣ ସବୁ ହେଇଛି, ଆଉ ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି। ଆଉ ଥରେ କଲରା ବଟା ହୋଇଯାଉଛି, ଚିକେନ୍ ପାଇଁ ମସଲା କଷା ହେଉଛି, ଏଠି ଫୁଲକୋବି ହେବ, ଅଣ୍ଡା ତରକାରୀ ହେବ, ଡାଲି ହେଇଛି, ଡାଲି ସେପଟେ ହେଇଛି। ରୋଷେଇ ଘରଟାକୁ ପୁରା ଚେଞ୍ଜ କରିଦିଆଗଲା, ଏଠି ଆଗରୁ ଥାକ ଥିଲା, ଆପଣମାନେ ଦେଖିଥିବେ ବଟାଟାକୁ ଏଇଭଳିଆ କରିଦିଆଗଲା, ତଳ ଗୁଡ଼ା ଫାଙ୍କା ଥିଲା, ତାକୁ ଡୋର୍ ସିଷ୍ଟମ୍ କରାଗଲା। ସବୁ ଜିନିଷ ଯାକ ଟିକେ ଘଞ୍ଚିବୁ, ଟିକେ ଏପଟଟା ଦେଖେଇବା, ତା ଭିତରେ ସବୁ ଆମର ରଖିଦେଇଛୁ। ଆଉ ତେଲ ରସୁଣ ଅଦା ପାଠ ବାସନ ଧୋଇ ଆଉ ସେପଟେ ଏପଟ ଘରରେ ବି ସେମିତି ରଖାହେଇଛି, କରାହେଇଛି ଏପଟ ଘରେ, ଏଠି ବି ସେମିତି ହେଇଛି। ଏଇ ମାର୍ବଲ ଗୁଡ଼ାକ ଆମର ଆଗରୁ ପଡ଼ିଥିଲା, ଏପଟେ ଯେହେତୁ ଠାକୁରଙ୍କ ପାଇଁ ରୋଷେଇ ଗୋଟେ ଗ୍ୟାସ୍ ଅଛି, ଧୂଳି ହେବ ବୋଲି ମାଇକ୍ରୋଓଭନ୍ଟା ଆମେ ଘୋଡ଼େଇ ଦେଇଥିଲି, କାଲି ବହୁତ କାମ ହୋଇଥିଲା, ଧୂଳି ମଳି ହେଉଥିଲା। ଦୁଇଟା ରୋଷେଇ ଘର ହେଲେ ସୁବିଧା, ଗୋଟେରେ ଆଇଁଷ ହେବ, ଗୋଟେରେ ସାଧା ହେବ। ଫ୍ରିଜ୍ ବି ଆମର ଦୁଇଟା, ଏପଟେ ସାଧା ଫ୍ରିଜ୍, ସେପଟେ ଆଇଁଷ ସବୁ ଫ୍ରିଜ୍ ରହେ, ଆଉ ୱାସିଂ ମେସିନ୍ ବି ଦୁଇଟା ଆମର ସେପଟେ ରହେ, ଏପଟେ ରହେ। ସମସ୍ତଙ୍କର କାରବାର ସୁବିଧା ପାଇଁ ଆମେ ସବୁ ଏମିତି କରିଦେଇଛୁ। ଆଉ ଡାଇନିଂଟା କିନ୍ତୁ ଗୋଟେ, ଆମେ ସମସ୍ତେ ମିଶିକି ସେପଟେ ଡାଇନିଂରେ ଖାଉ, ଠାକୁର ଘର ଗୋଟେ, ଠାକୁର ଘର ଆମର ଏପଟେ ପୂଜା ହୁଏ। ହାଁ ଛାଡ଼ ଖାଇଲେ ଅଣ୍ଡା ଗୋଟେ ଭାତ ବସିଛି, ଏଠି ଗୋଟେ କ'ଣ ଦହି ବାଇଗଣ ହେଇଯାଇଛି, ଚିକେନ୍ ଭାତ, ଆମର ସାଧାରେ ଡାଲି ହେଇଛି, ଡାଲି କଲରା ଗୋଟା ଭଜା, ଆଉ ଫୁଲକୋବି ଆଳୁ ତରକାରୀ, ଆଉ ପାମ୍ପଡ଼ ହେବ, ଖାଇଲା ବେଳେ ପାମ୍ପଡ଼ ହେବ, ଆମର ସବୁ ହେଇଯାଇଛି। ଆଉ ଯିଏ କାମ କରନ୍ତି ତାଙ୍କ ଦେହ ଭଲ ନାହିଁ, ଆମେ ସବୁ ଆମର ଯିଏ କାମ କରନ୍ତି ତାଙ୍କର ଦେହ ଭଲ ନାହିଁ, ନିଜେ ନିଜେ ସବୁ ଆମେ ପୋଛା ପୋଛି, ବାସନ ମଜା, ବାସନ ମାଜିବେ, ଘର ବୁଝିବେ, ସବୁ କାମ ସବୁ ହେବ। ହଁ ଆକ୍ଚୁଆଲି ଏମିତିଟା ଭଲ ଦେଖାହେଉଛି, ଏଇଠି ରଖି ଦେଲାବେଳେ ଏଇଠି ଗୋଟେ ଷ୍ଟାମ୍ପ ପେପର୍ ହେବ, ଏଇଠି ବାସନ ମଜା ହେବ, ମୋର ବାସନ ମଜା ଘର ମାନେ ଜଣେ ମଣିଷ ଆବସେଣ୍ଟ ରହିଲେ କେତେ ଜଣ ଇଏ, ଆମର ବହୁତ ତାଙ୍କର ବାହାରେ ଓଳେଇ ଦିଅନ୍ତି, ସେ ତାର ରୋଷେଇ ଘର ପଛନ୍ତି, ରାତିରେ ବାସନ ମାଜନ୍ତି, ମୋର ଦିନରେ ବାସନ ମଜା ହେବ, ରୋଷେଇ କରେ, ସବୁ କାମ ସବୁ ଡିଭାଇଡ଼ ହେଇଛି। ଜଣେ ମଣିଷ ନହେଲେ ଆମେ ତିନି ଜଣ ମଣିଷ ଗାଣ୍ଠି ଦେଉଛୁ, ବୋ ବୋ ବାହାରେ ଓଳେଇ ଦିଅନ୍ତି, ମୋ ରୋଷେଇ ରାଜ୍ୟ ସରକାର ହେଉଛି। ହଁ ନା ରୋଷେଇ ତ ସେ ଥିଲେ ବି ହୁଏ, ଏମିତି ତ ସେ ନଥିଲେ ତା କାମଟା ତିନି ଜଣ ରୋଷେଇ ଜଣଙ୍କ କାମ ସବୁ ତିନି ଜଣ ବାଣ୍ଟି ହେଇଯାଏ, ସେ କରନ୍ତି, ତାଙ୍କ ଦେହ ଭଲ ନାହିଁ, ସେ ଜ୍ୱର ହେଇଯାଇଛି, ଏବେ ତ ସମସ୍ତଙ୍କର ପ୍ରାୟ ଦେହ ଖରାପ ହେଉଛି। ମୁଁ ଯାଇଥିଲି ରେଶ୍ମା ଘରକୁ, ତାଙ୍କର ଯିଏ କାମ କରୁଛନ୍ତି ତାଙ୍କୁ କହିବା କିନ୍ତୁ ତାଙ୍କର ବି ଦେହ ଖରାପ, ସିଏ ଆସିପାରିବେ ଖାଉ, ରଖିଦେବି। ଆଉ
ଏତିକିରେ ଏଣ୍ଡ ରହୁଛି। ନମସ୍କାର, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ।